କାଶ୍ମୀର ଯେଉଁଠିକୁ ଆସିବା ପରେ ବିମୋହିତ ହୁଅନ୍ତି ପର୍ଯ୍ୟଟକ। ସ୍ତବ୍ଧ ଏବଂ ଚମକୃତ କରୁଥିବା କାଶ୍ମୀରର ଅପରୂପ ସୌନ୍ଦର୍ଯ୍ୟରୁ ଆଖି ଫେରାଇ ପାରନ୍ତିନି ପର୍ଯ୍ୟଟକ। କାଶ୍ମୀର ଥିବା ଏସିଆ ମହାଦେଶର ସବୁଠୁ ବଡ଼ ଟୁଲିପ୍ ଗାର୍ଡେନ୍ ସାଧାରଣ ପର୍ଯ୍ୟଟକଙ୍କ ଲାଗି ଖୋଲି ଦିଆଯାଇଛି, ଯାହା 30 ହେକ୍ଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଫୁଲ ଫୁଟିବାର ସମୟ ଆରମ୍ଭ ହୋଇଥିବା ବେଳେ ବିଶ୍ୱର କୋଣ ଅନୁକୋଣରୁ ଏଠାକୁ ପର୍ଯ୍ୟଟକ ଆସୁଛନ୍ତି। ଶ୍ରୀନଗରର ଏହି ଟ୍ୟୁଲିପ୍ ଗାର୍ଡେନ୍ ବୁଲିବା ପାଇଁ ମାର୍ଚ୍ଚ ଏବଂ ଏପ୍ରିଲ ମାସ ବର୍ଷର ସର୍ବୋକୃଷ୍ଟ ସମୟ। ବର୍ଷର ଏହି ସିଜନରେ 3 ରୁ 4 ସପ୍ତାହ ଧରି ଗାର୍ଡେନରେ ଫୁଲ ଫୁଟିଥାଏ। କିଆରୀ ପରେ କିଆରୀ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଥିବା ରଙ୍ଗ ବେରଙ୍ଗର ଟ୍ୟୁଲିପ୍ ପର୍ଯ୍ୟଟକଙ୍କୁ ବିମୋହିତ କରେ। ଏଥିରେ ଏଥର ମଧ୍ୟ ବଗିଚାରେ 70 ଲକ୍ଷ ଫୁଲ ଗଛ ଲଗାଯାଇଛି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।